କିଛି କଥାବାର୍ତ୍ତା କରିବେ କି? ଲେଜେଣ୍ଡାରୀ ମ୍ୟୁଜିକ୍ ଡାଇରେକ୍ଟର ସରୋଜ ପଟ୍ଟନାୟକ, ତାଙ୍କର ସ୍ନେହ ସମସ୍ତଙ୍କୁ ଏଠୁ ଡାକି ଆଣିଛି। ସଂଗ୍ରାମ ଭାଇଙ୍କ କଥା ତାଙ୍କର ତ ପ୍ରିୟ ଲୋକ, ସେ ଦୁମ୍ଦୁମ୍ ଖରା ଦଉଥିବ, ସେଇ ଖରାରେ ସେ ଟିଫିନ୍ ବୋହିକରି ମାନେ ଭାତ ଆଉ ମାଂସ ନେଇକରି ଆସିବେ, ଟାଇଁ ଟାଇଁ ଖରା ଦେଇଦେବ। ମନୋଜ ଭାଇ କଥା ତ ସାଙ୍ଗେ ସାଙ୍ଗେ ଏଇଠି ପଡ଼ିଲା ବେଳକୁ ଯାହା ତାକୁ ଡାକି ଆଣ ଆଉ।